ଯଦିଓ ପୋଲିସ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି ଆଜି ସୁରକ୍ଷା ଦୃଷ୍ଟିରୁ, କିନ୍ତୁ ଶହ ଶହ ସଂଖ୍ୟାରେ ଲୋକମାନେ ଆସୁଛନ୍ତି। କେମିତି କେମିତି ଝିଅଟିକୁ ନ୍ୟାୟ ମିଳିବ, କେମିତି ଝିଅଟି ଘର ଭିତରକୁ ତାର ଏଣ୍ଟ୍ରି କରିବ, ତ ଏ ସ୍ଥିତିକୁ ଯଦି ଆମେ ଦେଖିବା, ଲୋକମାନେ ମଧ୍ୟ ପବ୍ଲିକ ଡିମାଣ୍ଡ କରୁଛନ୍ତି ସେ ତାକୁ କେମିତି ଘରେ ପୁରାଇବେ। ଭାଇ କ'ଣ କହିବେ, ଆପଣମାନେ ତ ବାରମ୍ବାର ଆସୁଛନ୍ତି, ଦାବି କରୁଛନ୍ତି, ସେ ଝିଅଟି ସେମିତି ବାହାରେ ବସିଛି। ତାଙ୍କର ଦ୍ୱିପକ୍ଷୀୟ ପକ୍ଷକୁ ଗୋଟେ କାଉନ୍ସିଲିଂ କରିବା କଥା, ଝିଅର ବାପା ଝିଅର ମାଆ କି ଡକ୍ଟର ଏମାନଙ୍କୁ ଡାକିକିରି ଗୋଟେ କାଉନ୍ସିଲିଂ କରିକିରି, କାହିଁକି ଆର ଗୋଟେ ଶୀତ କାକରରେ ଗୋଟେ ଆଜିକି ମାସେ ହେଲା ଗୋଟେ ଝିଅଟେ ପଦାରେ ବସିବାଟା ବହୁତ ଦୁଃଖଦୟ, ନିନ୍ଦା ଅପମାନ। ସେଥିଯୋଗୁଁ ଆଙ୍କେ ଦୁଇ ପାର୍ଟିକୁ ଡାକିକିରି ଗୋଟେ କାଉନ୍ସିଲିଂ କରିକିରି ଆର ଗୋଟେ ସମାଧାନ ରାସ୍ତା ଗୋଟେ କାଢ଼ିବା କଥା, ଆଲୋଚନା କରିବା କଥା ଆବଶ୍ୟକତା ଅଛି ଆଜ୍ଞା। କାହିଁକିନା ଦେଖୁଛନ୍ତି ଆପଣଙ୍କ ସାମ୍ନାରେ ଝିଅଟି ଏମିତି ବସିଛି, ଆମେ ମଧ୍ୟ ବାରମ୍ବାର ଏମିତି ଦେଖାଉଛୁ। ଅନ୍ତତଃ କୋର୍ଟରେ ଯଦିଓ କେସ୍ ଅଛି, କିନ୍ତୁ ବର୍ତ୍ତମାନ ତ ସିଏ ବୋହୁ। ମୁଁ କହିବାରେ ଯେଉଁ ଝିଅ ତାଙ୍କର ନାହିଁ ବୋଲି ମୁଁ ଶୁଣିଲି, ଝିଅ ଯଦି ନାହିଁ ତାଙ୍କର ତ ଗୋଟେ ମା ବୋଲି ଅଛନ୍ତି ଘରେ, ଶାଶୁ ନାହିଁ ତାଙ୍କର ଶାଶୁ ଅଛନ୍ତି, ତାଙ୍କର ଶାଶୁ ମା, ହଁ ଜେଜେମା ଅଛନ୍ତି, ତାଙ୍କେ ମାନେ ଗୋଟେ ଗୋଟେ ଘରର ଝିଅ କା ନା, ତାଙ୍କମାନଙ୍କୁ ଆଣି ଗୋଟେ ଗୋଟେ ଘଣ୍ଟାଡ଼ି ପାଇଁ ଦାଣ୍ଡରେ ବସାନ୍ତୁ, ତାପରେ ଦେଖିବା ତାଙ୍କର ରକ୍ତଟା କେମିତି ଲାଗୁଛି। ଗୋଟେ ପଦାଘର ଝିଅଟି ଯାଇକିରି ଏଠି ବସିଛି ମାସେ ହେଲା, ଆଲ ଇଣ୍ଡିଆ ପୁରା ଜାଣିଲେଣି, ଆଲ ୱାର୍ଲଡ଼ ବି ଜାଣିଲେଣି ତାଙ୍କ ମୁଣ୍ଡରେ କାଣ୍ଡ କିଣି ନାହିଁ, ମୋ ପୁଅ ଡାକ୍ତର ହେଇଛି, କାହା ଡ୍ରେସ୍କୁ ଦରକାର ସିଏ, ଇଣ୍ଡିଆ ଲୋକ ସୁଇସାଇଡ଼ କରିଦେବା କଥା ମୋ ମତରେ। କ'ଣ କହିବେ ଆଜ୍ଞା ସାର୍, ମୁଁ ତ କ'ଣ କହିବେ ଭାଇ, କେମିତି ଦେଖୁଛନ୍ତି ଏପଟେ ଆଜ୍ଞା? ଯାହା ବି ହେଇଛି ମୋତେ ଅହିଂସା ଆନ୍ଦୋଳନ ଭଳି ଲାଗୁଛି, ନାରୀ ତାର ଇଏ ପାଇଁ କରୁଛି, ଅହିଂସା ଆନ୍ଦୋଳନ ପରି କାଇଁ କରୁଛି। କିନ୍ତୁ ମୁଁ ଏଇଠି ଗୋଟେ କଥା ଉଠାଇବି, ଯଦି ଗୋଟେ ପୁଅର ସ୍ତ୍ରୀ ଯଦି ଛାଡ଼ିକି ଯାଏ, ତ ପୁଅଟା ଯାଇକି ତାର ଶ୍ୱଶୁରଘର ଦାଣ୍ଡରେ ଯଦି ବସିବ, ସେଇଟା କେତେ ଯୁକ୍ତ ଯୁକ୍ତିଯୁକ୍ତ ସେଇଟା ଜାଣିବା ଦରକାର, କାହିଁକି ବହୁତ ଗୁଡ଼ିଏ ପୁଅମାନେ ବି ସଫର ହେଉଛନ୍ତି। ଯଦି ଏଇଟା ଯଦି ମୁଁ ଚାହୁଁଛି ତପସ୍ୱିନୀଙ୍କ ମାନେ ଯେଉଁଟା ତାଙ୍କେ ଡିମାଣ୍ଡ କରୁଛନ୍ତି ସେଇଟା ଇଏ ହଉ, ଆଉ ସିମିଲାର୍ଲି ପୁଅମାନଙ୍କ ପାଇଁ ବି ହଉ, ଯାହାଦ୍ୱାରା କି ଯଦି କପଲ ଭିତରୁ ଜଣେ ବି ମେମ୍ବର ଚାହୁଁଥିବ ଯେ ନାଇଁ ମୋ ସ୍ୱାମୀ ବା ସ୍ତ୍ରୀ ସହିତ ମିଶିକି ରହିବା ପାଇଁ, କୋର୍ଟ ସେଇଟାକୁ ପରାମର୍ଶ ଦେଉ, ଯେତେ ଦୂର ପାରୁଛି ଦୁଇଙ୍କ ଭିତରେ ଆଲୋଚନା, ଗୋଟେ ଘରେ ରହନ୍ତୁ, ଯେଉଁଟା ବି ଏଇଟା ଆଙ୍କ କେସ୍ ନୁହଁ, ତପସ୍ୱିନୀ ଯେଉଁ ସୁମିତ ସାହୁ ଅନେକ, ହଁ ସୁମିତ ସାହୁ ଆଉ ଡକ୍ଟର ଇଏ ତପସ୍ୱିନୀଙ୍କ କେସ୍ ନାହିଁ, ଯେକୌଣସି ପାରିବାରିକ ମ୍ୟାଟରରେ ଯଦି ସ୍ୱାମୀ ବା ସ୍ତ୍ରୀ ଜଣେ ବି ଇଚ୍ଛୁକ ତାହେଲେ ସବୁ ପ୍ରକାର ସିକ୍ୟୁରିଟି ପ୍ରବଧାନ କରିକି ତାଙ୍କୁ ରଖିବାକୁ ଦିଅନ୍ତୁ, ଏଇଟା ହିଁ ସମାଧାନ। ଏ କୋର୍ଟ କରିକିରି, କୋର୍ଟ କଚେରୀ କରିକିରି ପଇସା ପତ୍ର ଖର୍ଚ୍ଚ କରିବା ଏଇଟା ବଡ଼ ଜିନିଷ ନୁହଁ।